ଆଜି ଆମ ଠାକୁର ଘର ଫାଙ୍କା ହେଇଗଲା, ଠାକୁର ବୁଡ଼ା ହେଇଗଲା, ସରିଗଲା। କାଲିଠୁ ଆମର ଠାକୁର ବୁଡ଼ା ସରିଲାଣି। ଆଜି ମୋ ଘରକୁ ପଳେଇମି ବୋଲି ମନ ଦୁଃଖ ଭାରି। ଓହୋ, ଏଇସବୁ ବାଡ଼ି ଘରକୁ ଦେଖିଲା ବେଳକୁ ଭାରି ମନ ଦୁଃଖ। ଏଗୁଡ଼ାକ ସବୁ ଛାଡ଼ିକି ପଳଉଛି ଯାଇକି ଅଲଗା ଆଡ଼େ କେଉଁଠି ମୁଁ ରହିବି। ବାପଘର ଛାଡ଼ିକି ଯାଉଛି ଶାଶୁଘର। ଶାଶୁଘର ବୋଇଲେ ଏଇ ଯାଜପୁରକୁ ମୁଁ ପଳାଉଛି। ଆଉ ଦେଖନ୍ତୁ ଏଇ ଟିକେ ଦେଖିଦେବା ଆମ ବାଡ଼ିଘର ସବୁ କ'ଣ ସବୁ କେମିତି କ'ଣ ସବୁ ଆଜି ଦିନଟା ବୁଲିକି ଦେଖିଦେବା। ଆଉ ପଳେଇବି ଆଉ ଘଣ୍ଟାଟେ ପରେ ବାହାରିବି। ଆଉ ଏବେ ସବୁ ଟିକେ ଦେଖିଦିଏ ଆମ ଘର ବାଡ଼ି ସବୁ କେମିତି ଅଛି। ଏଇ ମୋ ଭାଉଜ ଶାଗ ମନ୍ଦାଟେ ବୁଣିଛି। ଆଉ ସବୁବେଳେ ଟିକେ ଟିକେ ଦେଖିଦିଏ। ଆଉ କ'ଣ କରିବି। ଆଉ ଆମ ଝିଅ ଏଇ ଟଗର ଫୁଲ ଗଛଟେ ଟିକେ ଲଗେଇଛି। ଆଉ ଏଇ ମାଟିଟେ ପଡ଼ିଛି ବନ ମାଟି। ସେ ଗାଁର ଚୁଲି ଫୁଲି ଟିକେ ଲିପନ୍ତି। ସେ ବାହାରେ ସିନା ଗ୍ୟାସ୍ କରିକି ଆମେ ଭାତ ରାନ୍ଧୁଛୁ, ତରକାରୀ କରୁଛୁ। ଏଠି ତ ଫନିସ୍ ଲଗାଉଛନ୍ତି। ସେଥିପାଇଁ ସେ ଫନିସ୍କି ଲିପିବା ପାଇଁ ମାଟି ଆଣିଛନ୍ତି। ମାଟି ବୋଇଲେ ବନ ମାଟି, ପୁରା ଚିକିଟିଆ ମାଟି, ଭଲ ଚୁଲି ସେ ଲିପିନା ଚୁଲିଟା ବଢ଼ିଆ ଦେଖାଯିବ। ଆଉ କ'ଣ କହିବି, ଆଉ ଏଇ ପଣସ ବି ଆମର ଦୁଇଟା ତା ମୂଳରେ ହେଇଛି। ଆଉ ଏ ଉପରେ ହେଇଛି, ଏ ପାଚିବ ଯାଇକି ରଜ ପରେ। ଏବେ ଦେଖିକି ଯାଉଛି, ପୁଣି ଆସିବି ଶ୍ରାବଣ ଭାଦ୍ରବର ଏ ପାଚିବ। ଏ ଡେରିର ଏ ପଣସଟା ପାଚେ। ଆଉ ଏଇ ଆମ୍ବ ବଉଳ ତ କାହିଁ ଆମ୍ବ ବି ହେଇନି ଗଛଟା, କିନ୍ତୁ ଭଲ ହୃଷ୍ଟପୃଷ୍ଟର ହେଇଛି, କିନ୍ତୁ ଆମ୍ବ ନାହିଁ। ବେଶ ତ ଖାଇ ପିଇକି ପୁଣି ହୃଷ୍ଟପୃଷ୍ଟ ହେଇଛି। କ'ଣ କୁହନ୍ତି ମୁଟୁ ଭଳିଆ ହେଇଛି। ଆମ୍ବ ଗୋଟେ ଦେଖିଲା ବେଳକୁ ନାହିଁ, କିଛି ନାହିଁ। ଏ ଆମ୍ବ ଗଛ ଖାଲି ଯା ଭଲସେ ଚେହେରା ସଜେଇକି ରଖିଛି, କିଛି ନାହିଁ ଏ ଗଛଟାର, କିଛି ନାହିଁ। ଆଉ ଗୋଟେ ଜିନିଷ ଏଠି ରହିଲା, ଏଠି କି ଫୁଲ ଏଟା କୁହନ୍ତି? ଏଇଟା ଗୋଟେ କି ଫୁଲ? ଏଇଟା କି କଢ଼? ଏଇଟା ଗୋଟେ କି ଫୁଲ କହିଲେ? ଏଇଟା ତ ମୁଁ ଜାଣିନି କି ଫୁଲ। ମୁଁ ଆଜି ତ ଦେଖୁଛି, କିନ୍ତୁ ମନେ ନାହିଁ ଏ ଫୁଲର ନାଁଟା। ଏ ମାଲୋ, ଏଠି କାଲି ରୋଷେଇବାସ କରିକି କି କତରା କରିବି କି ଜିନିଷ। ଛି। ଆଉ କ'ଣ ବାହାରିବି ଏବେ, ଯାଉଛି ଏ ଗାଁ ଛାଡ଼ିକି ଆଜି ପଳେଇବି। ଆଉ ମନ ଦୁଃଖ ଭାରି ହେଉଛି। ଆଉ କ'ଣ କରିବି, ନିଜ ଘରକୁ ତ ଯିବାକୁ ପଡ଼ିବ। ଛୁଆ ପିଲା ଅଛନ୍ତି, ସେଠି ମୋର ଘର ସଂସାର ଅଛି।